ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକଠାରେ ବ୍ଲକସ୍ତରୀୟ ମନରେଖା ଜନଶୁଣାଣିରେ ଲୋକପ୍ରତିନିଧି, ସାମ୍ବାଦିକ ତଥା ଶ୍ରମିକମାନଙ୍କୁ କୌଣସି ଖବର ଦେଇନଥିଲେ। ଏହାସହ କୌଣସି ପ୍ରକାର ପ୍ରଚାର ପ୍ରସାର ନକରି ବ୍ଲକ ପ୍ରଶାସନ ତରବରିଆ ଭାବେ ଜନଶୁଣାଣି ବୈଠକ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପଞ୍ଚାୟତ ସମିତି ସଭ୍ୟ ଓ ସଭ୍ୟାମାନେ ପହଞ୍ଚି ବିରୋଧ କରିଥିଲେ। ଏହାସହ ହୋ ହାଲ୍ଲା ପାଟିତୁଣ୍ଡ ଜୋର ଧରିଥିବା ଫଳରେ ଦୀର୍ଘ ସମୟ ଧରି ଚପା ଉତ୍ତେଜନା ଦେଖାଦେଇଥିଲା। ଜନଶୁଣାଣି କରୁଛୁ, ସମସ୍ତ ଜନସାଧାରଣଙ୍କ ଅବଗତି ପାଇଁ କରାହେଉଛି ଯେ ଆମେ କ'ଣ କାମ କରୁଛୁ, ସେ ସ୍ୱଚ୍ଛତା କେତେ ଅଛି, ଆମେ ଠିକ୍ ଭାବରେ କରୁଛୁ କି ନାହିଁ, ନିୟମ ଅନୁସାରେ କରୁଛୁ କି ନାହିଁ। ଏଇଟା ସ୍ୱଚ୍ଛ ଭଳିଆ ମାନେ ସବୁ ଲୋକଙ୍କ ସାମ୍ନାରେ ବିଗତ 6 ମାସର ଯାହା କାମ ଅଛି ତାକୁ ରଖିବାର ଉଦ୍ଦେଶ୍ୟ ହେଲା ମେନ୍। ଆସ୍ତ ସମସ୍ତ ସାମ୍ନାରେ ଏ ବିଷୟରେ ଆଲୋଚନା କରିବା ସମୟ ହେଲାଣି, ସଦସ୍ୟମାନେ ନାହାନ୍ତି ତାଙ୍କର ଜାଗାରେ ନାହାନ୍ତି, ଆଉ ଯଦି ହେବ ବୋଲି କରିବା। ସାର୍, କିଛି ସମିତି ଆଉ କିଛି ଚେୟାରମ୍ୟାନ୍ ତାଙ୍କର କହୁଛନ୍ତି, କିଛି ମୋତେ ଯାହା ଇନଚାର୍ଜ ବିଡ଼ିଓ କହୁଥିଲେ ସେ ସବୁ PRIMR ନୋଟିସ୍ କରାଯାଏନି, ସେ ପାଇନାହାନ୍ତି ବୋଲି, ତେଣୁ ସେ ଦେଖିବେ ସବୁ। ଆଜି ସଇଁତଳା ବ୍ଲକସ୍ତରୀୟ ମନରେଖା ଜନଶୁଣାଣି କରିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ନିର୍ଦ୍ଧାରିତ ହୋଇଥିଲା। ଏଥିରେ ଲୋକପ୍ରତିନିଧିମାନଙ୍କୁ ଖବର ଦିଆଯାଇନଥିଲା। ଏହା ସହିତ ସାମ୍ବାଦିକ ଓ ଶ୍ରମିକମାନଙ୍କୁ ମଧ୍ୟ ଅଣଦେଖା କରାଯାଇଥିଲା, ଯାହାଫଳରେ ସମିତି ସଭ୍ୟ ଓ ସଭ୍ୟମାନଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଗାଇଡ଼ଲାଇନ୍ ଆକାରରେ ଯେନ୍ଟାକି ହେବାର କଥା କି 7 ଦିନ ଆଗରୁ ପ୍ରତ୍ୟେକ ପଞ୍ଚାୟତକେ ଗାଡ଼ି ଗୋଟେ ମୋଟିଭେଟ୍ କରବାର କଥା, ଆରୁ ପ୍ରତ୍ୟେକ ଲୋକଙ୍କର ପାଖେ ଖବର ପହଞ୍ଚାଇବାର କଥା। ଯାହାର ଅଭିଯୋଗ ଅଛେ ଆଜି ସେ ଆସିକି ନାଇଁ ନା କହିବାର କଥା କି ପଇସା ନେଇ ପାଇ କାଣା, କିନ୍ତୁ ଆମେ ଦେଖୁନୁ ଯେ ଏଇଟା ଗୋଟେ ମନଗଡ଼ ତାକର ଭିତରେ ଗୋଟେ ଷ୍ଟାଫ୍ ଭିତରେ ସଲାସୁତ୍ର ଆକାରରେ ଚଲେଇଥିଲେ, ଆରୁ ଯେଟା VRP ମାନେ ଏକା ଆସିଥିଲେ କୌଣସି ଲେବର ଖୁଲି ଆମେ ଦେଖବାକେ ନେଇ ପାଇ, ଆର୍ ସେଥିର୍ଲାଗି ଆମେ ଯେନ୍ଟାକି ଆମକେ ଚିଠି ନେଇ ବିନା ଇନଫର୍ମେସନ୍ରେ ଚେୟାରମ୍ୟାନ୍କେ ବିନା ଇନଫର୍ମେସନ୍ରେ ଯେହେତୁ ମିଟିଂଟା ହେଉଥିଲା ସେଥିର୍ଲାଗି ଆଜି ଏଇଟା ମିଟିଂକେ ବୟକଟ୍ କରାହେଲା। ଏହାପରେ ବ୍ଲକ ଅଧ୍ୟକ୍ଷା ଅହଲ୍ୟା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ବସିଥିଲା। ଏଥିରେ ବ୍ଲକ ପ୍ରଶାସନର ବିଭିନ୍ନ କାର୍ଯ୍ୟକଳାପକୁ ନିନ୍ଦା କରିଥିଲେ। ଏହି ବୈଠକରେ ଯୋଗ ଦେବା ପାଇଁ ଆସିଥିବା ଟିଟିଲାଗଡ଼ ଉପଜିଲ୍ଲାପାଳ ସୁଧାକର ନାୟକ ଉପସ୍ଥିତ ଥାଇ ମଧ୍ୟ ସଭ୍ୟ ଓ ସଭ୍ୟାମାନଙ୍କୁ ଭେଟି ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଲେଟର୍ କରାହେଇଥିଲା, ଆଉ ଯେହେତୁ ଥରେ କରାହେଇଥିଲା ଏଥର ଆଉ ସେଟାକୁ ନାଇଁ କରାହେଇ, କିନ୍ତୁ ପର୍ସନାଲି କିଛି ଜଣଙ୍କୁ ଇନଫର୍ମ କରିଦେଲେ, କିନ୍ତୁ ଲେଟର୍ ଏଥର ନାଇଁ କରାହେଇଥିଲା। ଏହି ବୈଠକରେ ଶ୍ରୀମତୀ ମଲ୍ଲିକଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ ପ୍ରମୋଦ ଭୋଇ, ଜିଲ୍ଲା ଉପାଧ୍ୟକ୍ଷ ପାଣ୍ଡବ ସାହୁ, ସମ୍ପାଦକ ନମିନୀ ଅକ୍ଷୟ ରଣା, ସମିତି ସଭ୍ୟ ଦୀପକ ଅଗ୍ରୱାଲ, ସୁବାସ ବୁଡ଼େକ, ବୈକୁଣ୍ଠ ଭୋଇ, କେଶବ ନାୟକ, ସନ୍ତୋଷିନୀ ସାହୁ, କୁନି ଜେନା, ଗଙ୍ଗାଧର ବାରିକଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।